ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଛତିଶଗଡ଼ ସୀମା ରେ, ଏଇଠି ଛତିଶଗଡ଼ ସୀମା ଏବଂ ଆମ ପଛପଟରେ ହିଁ ଓଡ଼ିଶା ସୀମା ଆରମ୍ଭ ହେଉଛି। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଲା ଯେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର ତରଫରୁ କୌଣସି ୱେଲକମ୍ ଗେଟ୍ କରାଯାଇନି, ଯେହେତୁ ଏଇଟା ହେଉଛି ଜାତୀୟ ରାଜପଥ 49। ତ ସବୁଠୁ ଦୁର୍ଭାଗ୍ୟର କଥା ହେଲା ଯେ ସ୍ଥାନୀୟ ଲୋକଙ୍କୁ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଯେହେତୁ ସୀମାକୁ ନେଇକରି ବିଭିନ୍ନ ସମୟରେ ବିବାଦ ଲାଗୁଛି, ତ ସେମାନେ ସୂଚନା ଫଳକ ଲଗେଇବେ ଏବଂ ଯେଉଁ NH 49ରେ ୱେଲକମ୍ ଗେଟ୍ ଲଗେଇବେ ବୋଲି। ତ ଆମ ସହିତ ଆମ ସ୍ଥାନୀୟ ଯୁବକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ ହିଁ କଥା ହେବା। ଆଜ୍ଞା, ଗତ ବର୍ଷ ହେଲେ ଆପଣ କନକତରା ସୀମାରେ, ଯେଉଁ ଛତିଶଗଡ଼ ସୀମାରେ ଗୋଟେ ବିବାଦ ଲାଗି ରହିଥିଲା, ପ୍ରକୃତରେ ସେ ବିବାଦଟା କ'ଣ ଥିଲା ଆଉ ସେ ସମୟରେ ପ୍ରଶାସନ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି? ପ୍ରକୃତରେ ବିବାଦ କହିଲେ ସେଟା ତ ସୀମାର ବିବାଦ ହିଁ ହେ, ଆଜିର କଥା ନୁହେଁ, ଏଇଟା ବହୁତ ଦିନୁ ଚଲତେ ଲାଗୁଛେ। ଯେତିକି ଦିନୁ ଛତିଶଗଡ଼ ଓଡ଼ିଶା ଆମେ ଜାଣୁଛୁ, ଆମର ଛୋଟ ଦିନୁ ଆମେ ଜାଣୁଛୁ ଯେ ଛତିଶଗଡ଼ ଓଡ଼ିଶାର ବିବାଦ ସବୁ ପ୍ରକାରେ ଲାଗି ରହିଛି। ଯେନ୍ତାକି ଛତିଶଗଡ଼ର ଆମର ଓଡ଼ିଶାର ଜଙ୍ଗଲକେ ଯଦି ଆମର ଓଡ଼ିଶାର କିଛି ଗୋଟେ କାଟିବା ଲାଗି ଗରିଲ ଗଲା ସୁଖା କାଟ ଲାଗି, ବେଲେ ସେଟା ନା ଛତିଶଗଡ଼ର ଫରେଷ୍ଟ ପ୍ରଶାସନ ଆସିକିରି ସେ ତାକୁ ଉଠେଇକିରି ନେଇଯିବା। ତାପରେ 2 ନମ୍ବର କିଛି ବି ଯଦି ପ୍ରୋବ୍ଲେମ୍ ହେଲା ଓଡ଼ିଶାର, ଯଦି ଛତିଶଗଡ଼କେ କାମ କରିଯାଇଛେ ଆସିଲା, କିଛି ଗୋଟେ ବି କ୍ରାଇମ୍ ହେଇଛେ କି ନା ହେଇଛେ ସେଟା ଦୁସରା କଥା, ଗାଁକେ ଆସିଲା ବେଲେ ଛତିଶଗଡ଼ ପୁଲିସ ବେଧଡ଼କ ଗାଁକେ ପଶିକରି ବିନା ଇନଫର୍ମେସନରେ ପୁଲିସର, ହଁ ଲୋକାଲ ପୁଲିସର ଇନଫର୍ମେସନ, ବିନା ଇନଫର୍ମେସନରେ ସେ ଆସିକରି ଗାଁନୁ ଉଠେଇକିରି ତାହାକେ ନେଇଯିବା, ଆଉ କାହାକେ କିଛି କହିବାର ନାନ। ଆଉ ସେତିକି ବେଲେ ଆମର ଓଡ଼ିଶା ପ୍ରଶାସନ ବି ବହୁତ ଚୁପ୍ ରହିକି ଯାଉଛି। ଗୋଟେ କଥା କୁହନ୍ତୁ, ଗତ ବର୍ଷ ଆପଣଙ୍କ ନିଜ ଜମିରେ ଯେଉଁ ଆପଣ ଭାଗ ଚାଷୀ ଥିଲେ ମନୋଜ ମେହେର, ତା ସେ ଯେତେବେଳେ ଧାନ ଅମଲ କରୁଥିଲେ ସେତେବେଳେ ଛତିଶଗଡ଼ ରାୟଗଡ଼ ପ୍ରଶାସନ ତରଫରୁ ତାଙ୍କ ଧାନକୁ ସିଜ୍ କରାଯାଇଥିଲା ଆଉ ତାଙ୍କୁ ମଧ୍ୟ ଉଠାଯାଇଥିଲା, ତ ସେ ସମୟରେ ଘଟଣା କ'ଣ ହେଇଥିଲା, ପ୍ରଶାସନ ତରଫରୁ ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲା ଆଉ କେତେ ଦୂର ବର୍ତ୍ତମାନ ସେଇଟା କାଟିଲା? ସେତିକିବେଳେ ଆମର ଧାନ କଟା ହେଲା, ଆଉ କଟା ହେଇକିରି ଆମର ଓଡ଼ିଶା ସୀମା ଭିତରୁ ଆମର ଧାନକେ ଲୋଡ଼ କରିକିରି ଗୋଟେ ଛୋଟା ହାତୀ ଗାଡ଼ିରେ ଘରକେ ଆଣବା ଲାଗି ଆଉଥିଲେ, ବେଲେ ସେତିକି ବେଲେ ଛତିଶଗଡ଼ ପୁଲିସ ଆମର ଓଡ଼ିଶା ସୀମାକେ ଢୁକିକରି ସେଟାକେ ଜୋର ଜବରଦସ୍ତି ବଲପୂର୍ବକ ସେଟାକେ ଠକିକରି ନେଇଗଲେ ତାର ଚକରଧରଣୀ ଥାନାକେ। ଆଉ ସେଠାନୁ ସେମାନେ କହିଲେ ଯେ ତୁମର ଓଡ଼ିଶା ସୀମା ନୁହେଁ, ଏଇଟା ଛତିଶଗଡ଼ ସୀମା, ଆଉ ଛତିଶଗଡ଼ନୁ ତୁମେ ଧାନ ନେଉଥିଲ ସେଥିଲାଗି ଆମେ ଧରନୁ। ବାକି ପବ୍ଲିକ ସବୁ ଜାଣିଛନ୍, ଛତିଶଗଡ଼ ପବ୍ଲିକ ବି ଜାଣିଛନ୍ ଯେ କି ଏଇଟା ଓଡ଼ିଶାର ସୀମା କହିକିରି, ବାକି ସେମାନେ ନାମ କମାବାହି ଲାଗି ସେମାନେ ଏଇ ପ୍ରକାର କାମ କଲେ। ଆଉ ସେତିକି ବେଲେ ଆମେ ପୁରା ସବୁବେଳେ ପ୍ରତିବାଦ କରନୁ, ପବ୍ଲିକ ରୁଣ୍ଡ ହେଇକିରି ପ୍ରତିବାଦ କରନୁ ଏକତାଲ ରୋଡ଼ରେ। ଆଉ ପ୍ରଶାସନ ଆମକୁ କହିଲେ ଯେନ୍ 5ଟା ରୋଡ଼ ଅଛେ ଯେନ୍ଟାକି ଛତିଶଗଡ଼କେ କନେକ୍ଟ ହେଇଛେ, ଯେନ୍ତାକି ଏକତାଲ ରୋଡ଼, କନକତୁରା ଏକତାଲ ରୋଡ଼ ରାୟଗଡ଼ ଯିବାର ଲାଗି, ତାପରେ କୁଆଁକୁଣ୍ଡା ରୋଡ଼, ତାପରେ ଲରା ରୋଡ଼, ଆଉ ଗୋଟେ ବାସନପାଲି ରୋଡ଼, ଆଉ ମେନ୍ ଇଟା NH। ଇ ଉପରେ ଆମେ 4ଟା ଜାଗାରେ ୱେଲକମ୍ ଗେଟ୍ ଲଗାମୁ, 4ଟା ଜାଗାରେ ସୀମା ଗେଟ୍ ଲଗାମୁ, ଆଉ ଗୋଟେ ଜାଗାରେ ୱେଲକମ୍ NHରେ ୱେଲକମ୍ ଗେଟ୍ ଲଗାମୁ କହିକିରି ପ୍ରତିଶ୍ରୁତି ଦେଇଥିଲେ। ବାକି ପ୍ରତିଶ୍ରୁତି ଆଜି ତ କମ୍ପ୍ଲିଟ୍ ନାଇଁ ହେଇପାରିଲା, ତାଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଲା। ନିଶ୍ଚିତ ଭାବେ ଯେଉଁ ସ୍ଥାନୀୟ ଯୁବକ କୁନ୍ଦନ ସିଂ ଦେଓ କହିବା କଥା ହେଲା ଯେ ପ୍ରଶାସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା କିନ୍ତୁ ବର୍ଷେ ପରେ ମଧ୍ୟ ପ୍ରଶାସନ ତରଫରୁ ସେ ପ୍ରତିଶ୍ରୁତି ପାଳନ କରାଯାଇନି। ତ ଆମ ସହିତ ଆଉ ଜଣେ ସ୍ଥାନୀୟ ଯୁବକ ଅଛନ୍ତି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଯେତେବେଳେ ଗତ ବର୍ଷ ନଭେମ୍ବର ମାସରେ ଆପଣମାନେ ପ୍ରତିବାଦ କଲେ, ତ ଘଟଣାସ୍ଥଳକୁ କିଏ କିଏ ଆସିଥିଲେ ଆଉ ସେତେବେଳେ ଆପଣମାନଙ୍କୁ କ'ଣ କୁହାଯାଇଥିଲା? ଘଟଣାସ୍ଥଳକୁ ଆମର ସବ୍ କଲେକ୍ଟର ଆଜ୍ଞା ଆସିଥିଲେ, ଆଉ ବି ବିଭିନ୍ନ ଅଧିକାରୀମାନେ ଆସିଥିଲେ। ଆଉ ସେତେବେଳେ କହିଥିଲେ କି ଏ ଯେନ୍ ରୋଡ଼ ଗୁଡ଼ାକ କନେକ୍ଟ ହେଇଛି ଛତିଶଗଡ଼କୁ, ସବୁ ରୋଡ଼ରେ ଆମେ ସୂଚନା ଫଳକ ଲଗାମୁ, NHରେ ଆମର ୱେଲକମ୍ ଗେଟ୍ ଲଗାମୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଇଟା ବର୍ଷେ ବିତିଗଲାନ, ଆଉ ଏଛେନ୍ ଯାକ ସେ ଗେଟ୍ର ବି ଦେଖା ନାହିଁ କି ସେ ସୂଚନା ଫଳକର ବି ଦେଖା ନାହିଁ। ଆଉ ତାର ଇ ଗେଟ୍ ନାଇଁ ହେବାର ଦ୍ୱାରା ଆମର ଓଡ଼ିଶାବାସୀ, ଆମର ଅଞ୍ଚଳବାସୀ ବହୁତ ଭଲ ଅସୁବିଧାରେ ପଡ଼ୁଛୁଁ। ଛତିଶଗଡ଼ ପ୍ରଶାସନ ତାର ମୁଖୀ କାମ କରୁଛେ, ଓଡ଼ିଶା ସୀମାରୁ ଲୋକମାନଙ୍କୁ ଉଠେଇକରି ଆମେ ବହୁତ ହଇରାଣ କରୁଛେ। ଆଉ ଆମେ ପ୍ରଶାସନକେ ବାରମ୍ବାର ଜଣାଇବା ସତ୍ତ୍ୱେ ବର୍ଷେ ହେଇଗଲାନ, ଏଛେନ୍ ଯାକ ବି ନିଏ ହୁଏ, ଏଇଟା ଯେତେ ଜଲ୍ଦି ହେଇପାର୍ବା ଆମେ ଟିକେ ଶାନ୍ତିରେ ରହିପାର୍ବୁ। ଗୋଟେ କଥା ହେଲା ଯେ ପୂର୍ବରୁ ହେଲେ ଗୋଟେ ସବୁବେଳେ ଗୋଟେ ଅଭିଯୋଗ ହେଉଥିଲା ଯେ ଛତିଶଗଡ଼ ରାୟଗଡ଼ ପୁଲିସର ଜୁଲୁମ ନେଇକିରି, ତ ବିଭିନ୍ନ ଜାଗାରେ ତ ସେମାନେ ନିଜ ସୀମା ଭିତରକୁ ପଶି ଆସୁଛନ୍ତି, ତ ସ୍ଥାନୀୟ ଲୋକ କେତେ ପ୍ରଭାବିତ ହେଉଛନ୍ତି ଛତିଶଗଡ଼ ପୁଲିସର ଜୁଲୁମ? ସ୍ଥାନୀୟ ଲୋକ ବହୁତ ହଇରାଣ ହେଉଛନ୍, ଆଉ ଓଡ଼ିଶା ପ୍ରଶାସନ ଜାଣୁଛେ ସବୁ ଜିନିଷ ଲେକିନ୍ ଚୁପ୍ ରହୁଛେ, କାଁଥିର୍ ଲାଗି ଚୁପ୍ ରହୁଛେ ଆମେ କିଛି ଜାଣି ନାଇଁ ପାର୍ବା, ଆଉ ହଇରାଣରେ ପଡ଼ୁଛୁ ଆମର ଓଡ଼ିଶାର ଲୋକ।
स्थानीय विधायक आसते से गोटे कही निश्चित भाव वेलकम गेट लगे जेहेतु आप पंचायत कथ कहतु कि आप म्यूनिसिपालिटी कथ कहतु से वेलकम गेट लगे कि कहीं वेलकम गेट लगुनि एनिक आप परवर्त मुहूर्त आपजोग कर हाँ आम जोजोग करूँ आ कहले कि सब आसी जाइए आ जल्दी लग जा कहीकि छमास आगर कथा से लगनी हो पाए निश्चित भाव आपण मैंने जो स्थानीय युवक अच्छा आपण मैंने शुणी पारे जे तर कह कथा जे प्रशासन प्रतिश्रुति निर्देश हेल्ले एवं गत वर्ष झारसुड़ा जिलापाल जहाँ कही कनकतुरा जो NH 49 अच्छी से गोटे वेलकम गेट लगे से गोटे प्रतिश्रुति कि सब दुर्भाग्य कथा राजस्व विभाग तरफ ही पूर्वर ही निर्देश अच्छे समस्त सीमांत जिलापाल मानक जे जोटा सीमांत सीमा आरंभ होठी गोटे सूचना वेलकम गेट लगवाप तो आपण मैंने देखिपे ये हूँ छत्तीसगढ़ सीमा यू ही शेष होड़शा सीमा आरंभ करा किंतु ना ये जिला झारसुड़ा जिला प्रशासन कथा कहतु कि राज्य सरकार राजस्व विभाग तरफ कौन सामने वेलकम गेट लगाहनी जहाँ स्थानीय लोकों भितर गोटे असंतोष तेज देखा जाऊ झारसुड़ा जिला प्रशासन सीमा विवाद को लेकर केबे तो देखा जाऊ झारसुड़ा जिला प्रशासन जो सीमा विवाद दिन को दिन वृद्धि पाउछि एवं स्थानीय लोकों भितर असंतोष तेजुछि ता उपरे केबे लोक लगाउछि ओडिशा छत्तीसगढ़ सीमांत कनकतुरारु सुरेंद्र बारी अर्गस न्यूज।